आज सकाळू कहीं मनटा भल लगुनि बा कौन है के जानना ଭଲ ଲାଗୁନି ଆଗେ ଯେ ଗୀତ ଟିକେ ନାଚ ଟିକେ ହେଇଥିଲେ ଭଲ ହେଇଥାନ୍ତା। हेला आम भितर की गायब भगवान ठीक छ ना गीत नाच ନାଇଁ ଆମର ବଡ ମଣିଷ ଅଛି ନାଚ ଗୀତ ଦିଟା ଆଗେ ତା ଦୁଆର ए ससई ଭଲ ହଉଛି बड़ बड़ गीत ବଢିଆ ହଉଛି ମତେ ଭଲ ସେ ତିନି ପ୍ରକାର ଗୀତ ଗାଇବ ତେଲୁଗୁ ହିନ୍ଦୀ ଓଡିଆ ସବୁ ହଉଛି सी प्रथम राज्य हो गीत बोल परछि ହଁ ଗୀତ ବୋଲିବି କାଇଁ ଗୀତ ଗୋଟେ ବୋଲିବ। ଗୀତ ବୋଲେ ଏ ମୋର କୁଲଫିରାନି ଚକବା ତତେ ମିସ୍ କରତି ବାରମ୍ବାର ଯାହା ମୋର ଭାଇ ତୁ ଜଣାକେ ମୋ ଗୀତକୁ ପସନ୍ଦ କରିକି ରଖୁ ଭାଇ ମତେ ଭଲ ଲାଗେ ସମସ୍ତେ ଗୀତ ଗାଆ ବେଲେ ସବୁ ପଳେଇଲେ ଭାଇ छिबा तो गीत किए शुणिया भल लाଗୁଛି तो मଣିଷ भଳିया सिना बोलले हबो तू तोडे बड़ मଣିଷ मु एटी अनैछि ठिया हैछि मोरटा लागिछि मोरटा नबा पई हला तो गीत तू ଭାଇ ମୋ ଗୀତ ପସନ୍ଦ ହେଇନି ରେ ଭାଇ। वाह क्या सीन है वाह क्या सीन है